ସୋ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ସୋୟାବିନ୍ ବଡ଼ି ଉପରେ ରେସିପି ବନାଇବା ପାଇଁ ଯାଉଛୁ। ଏଥିପାଇଁ ପ୍ରଥମେ ଆମେ ସୋୟାବିନ୍ ବଡ଼ିକୁ ଗରମ ପାଣିରେ ବଏଲ୍ କରିକି ଛାଣିକି ରଖିଛୁ। ଆଉ କାହିଁକିନା ଗରମ ପାଣି ଆକୁ ବଏଲ୍ କରାଯାଉଛି, କାହିଁକିନା ଏଟା ଟିକେ ସଫ୍ଟ ହେବା ପାଇଁ। ଏହାପରେ ଆମେ କଡ଼େଇରେ ତେଲ ଗରମ କରୁଛୁ, ଆକୁ କଡ଼େଇରେ ଟିକେ ଫ୍ରାଏ କରିବୁ। ସୋୟାବିନ୍ ବଡ଼ି ଆଉ କାଟିକି ରଖିଥିବା ଆଳୁକୁ ଆମେ ଟିକେ ତେଲରେ ଫ୍ରାଏ କରିବୁ। ଫ୍ରାଏ ହେଇସାରିଲା ପରେ ଆମେ ଆକୁ, ତ ସାଙ୍ଗମାନେ, ଆମେ କିଛି ସମୟ ପାଇଁ ଆଳୁ ଆଉ ସୋୟାବିନ୍ ବଡ଼ିକୁ ତେଲରେ ଫ୍ରାଏ କଲେ। ବର୍ତ୍ତମାନ ଏହା ଫ୍ରାଏ ହେଇସାରିଛି, ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ରଖିଦେବା। ବର୍ତ୍ତମାନ ଆମେ କଡ଼େଇରେ ତେଲ ଦେବା ମସଲା ତରକାରୀଟି ବନେଇବା ପାଇଁ। ବର୍ତ୍ତମାନ ତେଲ ଗରମ ହେଇସାରିଛି। ଆମେ ତେଲ କଡ଼େଇରେ ଲବଙ୍ଗ ଆଉ ଗୁଜୁରାତି ପକାଇବା। ତରକାରୀର ସ୍ୱାଦ ପାଇଁ ଆମେ ଲବଙ୍ଗ ଗୁଜୁରାତି ଦେବା। ମସଲାଟି ବର୍ତ୍ତମାନ ରେଡ଼ି ହେଇ ଆସିଛି। ଆମେ ଏଥିରେ ଯେଉଁ ପେଷ୍ଟଟି ଦେଲେ, ମସଲା ପେଷ୍ଟଟି, ଏଇଟା ହେଉଛି ଅଦା ପିଆଜ ରସୁଣର ବଟା। ମସଲାଟି ବର୍ତ୍ତମାନ ରେଡ଼ି ହେଇଯାଇଥିବାରୁ ଆମେ ଏଥିରେ ଆଉ ଗୋଟେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଡାଲଚିନି ଗୁଣ୍ଡର ଗୋଟେ ପାଣି ଦେବା। ବର୍ତ୍ତମାନ ଆମେ ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇବା, ଲୁଣ ମଧ୍ୟ ପକାଇବା। ବର୍ତ୍ତମାନ ମସଲାଟି ରେଡ଼ି ହେଇସାରିଛି। ଏବେ ଆମେ ଏଥିରେ ଟମାଟର ପେଷ୍ଟ ଦେବା। ଟମାଟରଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲୁ, ଯାହାକି ଇଏ ଭଲ ଭାବରେ ମିଶିପାରିବ। ବର୍ତ୍ତମାନ ମସଲାଟି ରେଡ଼ି ହେଇସାରିଛି। ଆମେ ଏଥିରେ ଆଳୁ ସୋୟାବିନକୁ ପକାଇବା। ଆଳୁ ସୋୟାବିନ ପକାଇକି ତାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମେ ଏଥିରେ କିଛି ଗରମ ପାଣି ଦେବା। ବର୍ତ୍ତମାନ ଫୁଟିବା ପାଇଁ ଆକୁ କିଛି ସମୟ ଛାଡ଼ିଦେବା। ଏଥିରେ କିଛି ଗରମ ମସଲା ଆଡ଼୍ କରିବା ଟେଷ୍ଟ ପାଇଁ। ବର୍ତ୍ତମାନ ଆଳୁ ସୋୟାବିନ୍ ତରକାରୀଟି ରେଡ଼ି ହେଇସାରିଛି। ଭଲସେ ଯାଉଛି ଲଞ୍ଚ କରିବା ପାଇଁ। ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଲଞ୍ଚ କରୁଛି ଆଳୁ ସୋୟାବିନ୍ ତରକାରୀ ଆଉ ଆଳୁ କଲରା ଭଜା ସହିତ, ଯେଉଁ ତରକାରୀଟାକି ମୁଁ ଏବେ ବନେଇଥିଲି। ରହୁଛି।